ଝାରସୁଗୁଡ଼ା ଜିଲ୍ଲାର ଗୋଟେ ଅତି ସୁନ୍ଦର ଜାଗା, ତାର ସାଙ୍ଗେ ଗୋଟେ ପିକନିକ୍ ସ୍ପଟ୍ ରମ୍ଫାଲୁକା। ଶୀତଦିନ ଆଇଲେ ଲୋକଙ୍କର ପହିଲା ପସନ୍ଦ ହେଉଛି ଏଇ ଜାଗା। ପ୍ରାକୃତିକ ପରିବେଶ, ହୀରାକୁଦ ଡ୍ୟାମ୍ ନେ ଡଙ୍ଗା ନେ ବୁଲବାର ମଜା ଲୋକଙ୍କୁ ଇନ୍କେ ଘିଚି ଆଣିଥିସି। ସେଥିଲାଗି ରାଇଜକାଣା ରାଇଜ ବାହାରୁ ବି ପର୍ଯ୍ୟଟକ ଇଠାନ୍କେ ଆସିଥିସନ୍। ପ୍ରାକୃତିକ ସୁନ୍ଦରତା, ଉଛଲା ପାଏନ୍ ଆର୍ ବିଦେଶୀ ଚଢ଼େଇ ଲୋକଙ୍କର ମନ ଘିନ୍ସି। ସେଥିଲାଗି ଘର ପରିବାର ସାଙ୍ଗସାଥୀଙ୍କର ସାଙ୍ଗେ ମିଶିକରି ଇନ୍କେ ବୁଲବାର୍ ଲାଗି ଲୋକ ଆଏସନ୍, ଭୋଜି କରବାର୍ ଲାଗି ଆଏସନ୍, ମନ ଭରିକରି ବିଦେଶୀ ପକ୍ଷୀ ଦେଖ୍ସନ୍। ସୁଆକାନି ଦ୍ୱୀପ ରମ୍ପାଲୁକା ଡୁଙ୍ଗରିନେ ଲୋକମାନେ ବୁଲ୍ସନ୍ ଆର୍ ଭୋଜି କରସନ୍, ଏନ୍ତାକି ସ୍ପିଡ୍ ବୋଟିଂ ବି କରସନ୍। ଜାଗାଟା ତ ମୁଇଁ ଆଗରୁ କେବେ ନି ଦେଖିଥି, ମୁଇଁ ୟୁଟ୍ୟୁବ୍ରେ ଦେଖିଲି, ମାନେ ମୋର ସାଙ୍ଗମାନେ ଯାଇଥିଲେ ଆଗରୁ ଆସିଥିଲେ, ଷ୍ଟାଟସ୍ ଦେଇଥିଲେ, ଆଉ ମାନେ ଇନ୍ଷ୍ଟା ଫେସବୁକ୍ ସବୁ ମାନେ ଠିକ୍ ମାନେ ଛାଡ଼ିଲେ, ତ ଦେଖିଲି ମୋତେ ଜାଗା ଭଲ ଲାଗ୍ଲା। ଆଉ ଯେତେବେଳେ ମୁଇଁ ଯାଇକି ଆସିଲି ଏଖେ, ତ ମୋତେ ଯେତିକି ଏକ୍ସପେକ୍ଟ ନି କରି ଦେଇଥାନ ବି ଆହୁରି ମାନେ ବହୁତ ମଜା ଲାଗ୍ଲା। ମାନେ ଏତେ ସୁନ୍ଦର ଜାଗା, ପରିବେଶ ବୋଟିଂ ଫୋଟିଂ ସବୁ ଅଛି, ପାହାଡ଼ ଜଙ୍ଗଲ ପର୍ବତ ମାନେ ପୁରା ନେଚୁରାଲ ମଜା ଲାଗ୍ଲା ମୋତେ। ଏନ୍ତା ମାନେ ଏତେ ସୁନ୍ଦର ଜାଗା, ଗୋଟେ ଗାଁର ତରାଡ଼ି ଲୁଚିକି ରହିଯାଇଥିଲା, କେହି ଜାଣି ଦେଇ ପଡ଼ୁଛେ, ଏବେ ପଳେଇ ଆଇଛେ, ଠିକ୍ ଭଲ ଲାଗ୍ଲା। ଆଉ ଏଛେନ୍ ଆଇସ୍ତିଲୁ ରମ୍ପାଲୁଗାକେ, ଆଉ ଇନେ ପିକନିକ୍ କରି କରବାର୍ ଲାଗି ଆସିଛୁ। ଏଇଟା ଝାରସୁଗୁଡ଼ାର ଗୋଟେ ହିଡ଼ନ୍ ସିକ୍ରେଟ୍ ପ୍ଲେସ୍ ବାକିଟା ମୋତେ ଲାଗ୍ଲା, ଯେନ୍ ଜାଗାଟାକି ମୁଇଁ ଏତିକି ନାଇଁ ଶୁଣିଥାଏ, ନାଇଁ ଜାଣିଥାଏ, କିନ୍ତୁ ଆସିଲା ପରେ ଲାଗ୍ଲା ଯେ ବହୁତ ହି ବଢ଼ିଆ ସ୍ପଟ୍ଟେ, ଯେନ୍ଟାକି ମାନେ ସବେ ଆସବାର୍ କଥା, ଏକ୍ସପ୍ଲୋର୍ କରବାର୍ କଥା ଟୁରିଷ୍ଟ ଲାଗି, ଇଟା ଝାରସୁଗୁଡ଼ାର ୱାନ୍ ଅଫ୍ ଦି ବେଷ୍ଟ ପ୍ଲେସ୍। ଝାରସୁଗୁଡ଼ା ଜିଲ୍ଲା NH 49 ଦେଇକରି 48 କିଲୋମିଟର ଗଲେ ପଡ଼୍ସି ରମ୍ଫାଲୁକା। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର ଗୋଟେ ବହୁତ ଭଲ ପିକନିକ୍ ସ୍ପଟ୍ ହିସାବରେ ଏ ଜାଗାର ନାଁ ରହିଛି। ହୀରାକୁଦ ଡ୍ୟାମ୍ ନେ ଡଙ୍ଗା ନେ ବୁଲବାର ଉତାରୁ ରମ୍ଫାଲୁଗାନେ ଲୋକମାନେ ଭୋଜି କରସନ୍। ରମ୍ଫାଲୁଗାନେ ଛୁଆମାନଙ୍କର ଲାଗି ପାର୍କଟେ ବି ରହିଛେ। ରାଜ୍ୟ ସରକାର ଆର୍ ବନ ବିଭାଗ ଆଡ଼ୁ ସୌନ୍ଦର୍ଯ୍ୟକରଣ କାମମାନେ ହେଇଛେ। ହୀରାକୁଦ ପାଖେ ରହିଛେ ପିକନିକ୍ ସ୍ପଟ୍, ଜଙ୍ଗଲିଆ ରାସ୍ତା, ଦୁହି ପାଖେ ରହିଛେ ଗଛ। ନଭେମ୍ବରନୁ ଫେବୃଆରୀ ମାସ ତକ ବେଶୀ ଭିଡ଼ ହେସି ଇଠାନେ। ବାହାର ଜିଲ୍ଲା କାଣା ରାଇଜ ବାହାରୁ ଛତିଶଗଡ଼ରୁ ଲୋକମାନେ ଇଠାନ୍କେ ଆସିଥିସନ୍ ବୁଲବାର ଲାଗି। ଇଠାନ୍କେ ଯିଏ ବି ଆସି ଡଙ୍ଗାନେ ବୁଲବାର ମଜା ନିହାତି ନେସି। ଫରେଷ୍ଟ ଡିପାର୍ଟମେଣ୍ଟ ଇସ୍କୋ ଡେଭଲପମେଣ୍ଟ ଶୁରୁ କିଆ ହେ ଅର୍ଲି ଦିସ୍ ଇୟର, तो जहाँ पे ऑलरेडी पब्लिक डिमांड था जिस स्पॉट में लोग आ रहे, उसमें हम बेसिक इंफ्रास्ट्रक्चर जैसे कि बेंचेस और बोटिंग और आगे जाके एक दो गजीबो लगाने का आइडिया है। बट हमारा मेन पोटेंशियल साइट वो आइलैंड है, सुहाकनी आइलैंड। तो अगर यहाँ पे रिस्पांस अच्छा रहा, लोग अगर फुटफॉल अच्छा है, तो हम आइलैंड डेवलपमेंट का सोचेंगे आगे जाके। ଲୋକଙ୍କ ଯେନ୍ଟା ବେଶୀ ପସନ୍ଦ ଆସି ସେଟା ହେଉଛେ ମଝିଥି ଥିବାର ସୁଆକାନି ଦ୍ୱୀପ। ପର୍ଯ୍ୟଟକମାନେ ଏଇ ଜାଗାନେ ଭୋଜିଭାତ କରସନ୍ ଆର୍ ଡଙ୍ଗାନେ ବୁଲବାର ମଜା ନେସନ୍। ଜିଲ୍ଲା ପ୍ରଶାସନ ଆର୍ ବନ ବିଭାଗ ଆଡ଼ୁ ଗୋଟେ ୱାଚ୍ ଟାୱାର ବି କରାଯାଇଛେ। ସ୍ପିଡ୍ ବୋଟିଂ ଭୋଜି କରବାର ବେଲ୍କେ ପର୍ଯ୍ୟଟକଙ୍କର ଯେନ୍ତା କିଛି ଅସୁବିଧା ନାଇଁ ହୁଏ, ସେ ଉପରେ ଧ୍ୟାନ ଦିଆଯାଇସି। ବନ ବିଭାଗ ଆଡ଼ୁ 3 ସ୍ପିଡ୍ ବୋଟ୍ ଆର୍ ପେଡାଲ୍ ବୋଟ୍ ରହିଛେ। ପାଖର ଗାଁ ଲୋକେ 4 ଜେଟି ଡଙ୍ଗା ବି ଲଗେଇକରି କିଛିଟା ରୋଜଗାର ପାଇଛନ୍। ଆଇବାର ଦିନେ ହୀରାକୁଦ ଡ୍ୟାମ୍ର ମଝିଥି ଥିବାର ସୁଆକାନି ଦ୍ୱୀପନେ ରାଜ୍ୟ ସରକାରଙ୍କର ଆଡ଼ୁ କଟେଜ, କ୍ୟାଫେ, ରେଷ୍ଟୁରାଣ୍ଟ ଖୋଲାଯିବାର ଲକ୍ଷ୍ୟ ରହିଛେ, ଯେନ୍ତାକି ପର୍ଯ୍ୟଟକମାନଙ୍କର ସଂଖ୍ୟା ବଢ଼୍ବା, ସେମାନଙ୍କୁ ସୁବିଧା ବି ମିଲ୍ବା। ଦିନକ ଦିନ ରମ୍ଫାଲୁଗାର ନାଁ ଯେତିକି ବଢ଼ୁଛେ, ପର୍ଯ୍ୟଟକମାନଙ୍କର ସଂଖ୍ୟା ବି ବଢ଼ୁଛେ। ଇ ବର୍ଷ ବି ଦେଖ୍ବାର୍କେ ମିଲୁଛେ ଲୋକଙ୍କର ବନେ ଭିଡ଼ ଜମୁଛେ। ଝାରସୁଗୁଡ଼ାନୁ ଦେଖୁଥିଲେ ଶିବାନୀ ଦେଙ୍କର ରିପୋର୍ଟ।